ଏତେ ସାରା ଖରା ଗରମ, ମୋତେ Oh ଏକଲା my ଗରମ God. ହେଉଛି ନା ଆଉ ସମସ୍ତଙ୍କୁ ଖରା ଗରମ ହେଉଛି, ମୁଁ ବି ବୁଝିପାରିନି। ପୁରୁଷ ଲୋକ ତ ସେମାନେ ସବୁ ବାହାରେ ଖଟୁଛନ୍ତି, ଆମେ ତେବେ ବି ଛାଇରେ ଅଛେ, ତେବେ ବି ଝାଉଁଳି ଗଲେନି। ଆମ ରାନୀ ତ ଫ୍ୟାନ୍ ଖୋଲିକି ମସ୍ତି ନେଉଛି। ମୁଁ ଭାତଟା ବସି ଦେଇକି ଚାଲିଲି ମାଛ ମାର୍କେଟକୁ ମାଛ ଆଣିବାକୁ। Oh my ଏତେ ସାରା God. ମାଛ ଦେଖିକି ମୁଁ କେଉଁ ମାଛଟା ନେବି ଖୋଜିକି ବି ପାଉନି। ଆଉ ଏଇ ମାଛ ସବୁ କେତେ ରେଟ୍ ଅଛି, ଆପଣମାନେ କହିବେ କିନ୍ତୁ। ମୁଁ ତା ଭିତରେ ବଡ଼ ମାଛଟା ବାଛିକି ନେଇକି ଆସିଲି। ଆଉ ବାପାଙ୍କ ଘରେ ଏ ଯେ ଗରମରେ ଏତେ ସାରା ଆମ୍ବ ପାଚିଛି, ଆମ ଘରକୁ ସବୁ ଆମ୍ବ ଦେଇ ଦେଇଛନ୍ତି। ଆପଣମାନଙ୍କୁ ଆମ୍ବ ଖାଇବାକୁ ଭଲ ଲାଗେ ନା କହିବେନି? କହିବେ। ମୁଁ ବି ଭାବୁଛି କେତେବେଳେ ଆମ୍ବ ଖାଇକି ସାରିବି। ଆଉ ମାଛ ସବୁ ଭଜା କରିଦେଇକି ଭାଇ ଭଉଣୀ ତାଙ୍କୁ ଆମ୍ବ ଆଉ ମାଛ ଭଜା ଦେଇକି ଖାଇବାକୁ ଦେଇଦେଲି। ସେମାନେ ତା କାର୍ଟୁନ୍ ଦେଖି ଦେଖି ଭାତ ଖାଇଲେ ଆଉ ମୁଁ ଚାଲିଲି ରୋଷେଇ କରିବାକୁ। ମାଛ, ଆଳୁ, ପୋଟଳ, ବିଲାତି ପକେଇକି ପୁରା କଢ଼ାରେ କରେଇ ଖାଲି ଝୋଳ କରିଦେଇଛି। ଆପଣମାନେ ଭାବୁଛନ୍ତି ନା ଝୋଳଟା ଏତେ ତରକାରୀ କ'ଣ ପାଇଁ ହେଇଛି? ଆମ ରୋଷେଇ ଯାଇଛି ବୁଲିବାକୁ, ମୁଁ ସେଇଥିପାଇଁ ଆମ ସବୁ ପ୍ଲାଣ୍ଟର ଛୁଆମାନେ ଅଛନ୍ତି, ସେମାନଙ୍କ ପାଇଁ ରୋଷେଇ ହେଇଛି। ସେଇଥିପାଇଁ ମୁଁ ଗୋଟେ ତରକାରୀ କରିଦେଇଛି ଖରା ଗରମରେ, ଆଉ ଆମ୍ବ ଅଛି, ବାସ୍ ଏତିକି। ଆପଣଙ୍କ ଦ୍ୱିପହରେ କ'ଣ ରୋଷେଇ ହେଇଛି କହିବେ କିନ୍ତୁ। Bye bye, tata.